ଗୁରୁତର ନଥିଲେ ହସ୍ପିଟାଲ ଆସନ୍ତୁ ନାହିଁ। ମାଇନର ସର୍ଜରୀ ନୁହେଁ, କେବଳ ଜରୁରୀକାଳୀନ ସର୍ଜରୀକୁ ଦିଆଯିବ ପ୍ରାଥମିକତା। ହସ୍ପିଟାଲରେ ଗହଳି କମ୍ କରିବାକୁ ଆରମ୍ଭ ହେଲା ଟେଲି ମେଡିସିନ ସେବା। ରାଜ୍ୟରେ ଆହୁରି 10-12 ଦିନରେ ପିକ୍ ଛୁଇଁବ ସଂକ୍ରମଣ। ହସ୍ପିଟାଲରେ ଗହଳି ଲାଗି ରହୁଥିବାରୁ ସଂକ୍ରମଣ ଆଶଙ୍କା ରହିଛି, ତେଣୁ ଅତି ଜରୁରୀ ନଥିଲେ ହସ୍ପିଟାଲ ନ ଆସିବାକୁ ପରାମର୍ଶ ଦିଆଯାଇଛି। ସେହିପରି ସାଧାରଣ ରୋଗୀଙ୍କ ପାଇଁ ଆରମ୍ଭ ହୋଇଛି ଟେଲି ମେଡିସିନ ସେବା। ଜରୁରୀ ନଥିଲେ ଏବେ ଅପରେସନ କରାନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ହେଲ୍ଥ କେୟାରରେ ଫେସିଲିଟିରେ ଦେଖିବେ, ଯେହେତୁ ବହୁତ ସଂକ୍ରମଣର ଚାନ୍ସ ଅଛି, ସମସ୍ତେ କିଏ ବି ଇନଫେକ୍ଟେଡ୍ ହେଇକି ଆସିଥାଇ ପାରେ, ତେଣୁ ଏଇଟା ଗୋଟେ ପଦକ୍ଷେପ ନିଆଗଲା ଯେ ଆକୁ କଣ୍ଟେନ୍ କରିକି ରଖିବା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ବି ସେ ବ୍ୟବସ୍ଥା କରିଛୁ, ଯେମିତି ଟେଲିମେଡିସିନରେ ସମସ୍ତେ ନିଅନ୍ତୁ, ଯାହାର ଦରକାର ନାହିଁ ସେମାନେ ନ ଆସନ୍ତୁ। ଚାପରେ ଚାଲିଛି ହସ୍ପିଟାଲ। ଉଭୟ କ୍ୟାପିଟାଲ ଓ କଟକ SCBରେ ଡାକ୍ତର କରୋନାରେ ଆକ୍ରାନ୍ତ ହେଲେଣି। ତୃତୀୟ ଲହରରେ କ୍ୟାପିଟାଲ ହସ୍ପିଟାଲର 30 ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 10 ଜଣ ଡାକ୍ତର ଓ 20 ଜଣ ପାରାମେଡିକାଲ କର୍ମଚାରୀ। ତେଣୁ ବହୁତ କମ୍ କର୍ମଚାରୀରେ ରୋଗୀ ସେବା ଜାରି ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଯେଉଁଠି ପୂର୍ବରୁ 3 ଜଣ କାମ କରୁଥିଲେ, ଏବେ ସେଠାରେ ଜଣେ କାମ କରୁଛନ୍ତି। ଆମର ହସ୍ପିଟାଲ ପ୍ରାୟ 10 ଜଣ ଖଣ୍ଡେ ଡାକ୍ତର ହେଲେଣି, ଆଉ ପାରାମେଡିକାଲ ଷ୍ଟାଫ ପ୍ରାୟ 20 ଜଣ ଖଣ୍ଡେ ହେଲେଣି। ଆମେ ଯେଉଁଠି ଧରନ୍ତୁ ଯେଉଁ ଜାଗାରେ 3 ଜଣ ଡ୍ୟୁଟି କରୁଥିଲେ, ସେ ଜାଗାରେ ଜଣେ ଡ୍ୟୁଟି କରୁଛନ୍ତି। ଅନ୍ୟପଟେ ବିଶେଷଜ୍ଞଙ୍କ ଆକଳନ, ରାଜ୍ୟରେ 10-12 ଦିନରେ ଶୀର୍ଷ ଛୁଇଁବ ସଂକ୍ରମଣ। ସେହିପରି ସଦ୍ୟତମ ସର୍ବେକ୍ଷଣ କହୁଛି ଓମିକ୍ରନ୍ ଭୂତାଣୁ ବାୟୁରେ 5 ମିନିଟ୍ ଯାଏଁ ସଂକ୍ରାମକ ରହୁଛି, 20 ମିନିଟ୍ ପରେ ନିଷ୍କ୍ରିୟ ହୋଇଯାଉଛି। ତେଣୁ ଯଦି ଆମେ ମାସ୍କ ପିନ୍ଧିବା, ଓମିକ୍ରନ୍ରୁ ବର୍ତ୍ତି ପାରିବା। ଓମିକ୍ରନ୍ ହେଲେ ବହୁମାତ୍ରାରେ ତଣ୍ଟି ଦରଜ ହେଉଛି, ନାକ ବୋହିବା, ଛିଙ୍କ ଓ ଜ୍ୱର ହେଉଛି, କିନ୍ତୁ ଏହା 4-5 ଦିନରେ ଭଲ ହୋଇଯାଉଛି। ଜଣେ ଓମିକ୍ରନ୍ ଚିହ୍ନଟ ହେବା ଅର୍ଥ ଆଉ 60-90 ଜଣ ଓମିକ୍ରନ୍ ଆକ୍ରାନ୍ତ ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମୁମ୍ବାଇରେ ବୋଧେ ପିକ୍ରେ ପହଞ୍ଚିଗଲାଣି, ଦିଲ୍ଲୀ ଆଉ 2-3 ଡେଜ୍ ଲାଗିବ ପିକ୍ରେ ପହଞ୍ଚିବା ପାଇଁ, ଆମକୁ ଆଉ 10-12 ଦିନ ଲାଗିବ ପିକ୍ରେ ପହଞ୍ଚିବା ପାଇଁ। ତେଣୁ ସେପର୍ଯ୍ୟନ୍ତ କେସ୍ ଲୋଡ୍ ବଢ଼ିବ, ଆମେ ଯେଉଁ କେସ୍ଟା ଦେଖୁଛେ ସେତିକି ଅପେକ୍ଷା ଇନଫେକ୍ଟେଡ୍ ପର୍ସନ୍ ଲୋଡ୍ ବହୁତ ଅଧିକା। ଆପଣ ଦେଖୁଛେ, କାହାକୁ ବି ପଚାରନ୍ତୁ, ସେମାନେ କାଶ କଫ ଗୁଡ଼େ ସେଲ୍ଫ କେଟ୍ ଟେଷ୍ଟ କରିଦେଉଛନ୍ତି, ଯେଉଁଟା ପଜିଟିଭ୍ ହେଲେ ବି ତାକୁ ଅପଲୋଡ୍ କରୁନାହାନ୍ତି। ରାଜ୍ୟରେ 10,000 ଉପରେ ଜାରି ରହିଛି ଟ୍ରେଣ୍ଡ। 24 ଘଣ୍ଟାରେ 10,273 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କ ଜୀବନ ନେଇଛି ଭାଇରସ୍। ଖୋର୍ଦ୍ଧାରେ 3,000 ଟପିଛି ଦୈନିକ ସଂକ୍ରମଣ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।